ସଳା ବୋପା ଆଜା କାଳେ ଆଳୁ ଚାଷ ନଥିଲା ପରିଚି ଖାଇଯା ବେଳା ପଡ଼ିଛି ଆମେ ଜିତିକି ଅଛୁ ଖାଲି ଗଣା ହେବ ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଉପରେ କ୍ଷୁଦା ହେଇ ଡିଜେଲ ପେଟ୍ରୋଲ ଗ୍ୟାସ ଲାଷ୍ଟକୁ ଥିଲା ତା ଅଲା ଯୁଗ ତୋ ବାପା ଚାହା ବିକ୍ରି କରୁଥିଲା ତମ ଘରେ ମୁଢି ଖାଆନ୍ତିନି ଏଇନା 7 ଲକ୍ଷ ଟଙ୍କିଆ ସତୁ କହୁଛୁ କାହା ପଇସା ସେ ରାହୁଲ ଗାନ୍ଧୀ 40,000 ଟଙ୍କାରେ ଗୋଟେ ଟି ସାର୍ଟ ପିଣି ଦେଲା ଯେ ଆଜୀବନ ପଳେଇଲା ପଣ୍ଡି ମୋତିଲାଲ ନେହୁରୁ ବଣ ନାତି ସେ ନେହୁରୁ ନାତି ସେ ଆମେ ତମ ଭଳିଆ କିଏ ଚାହା ବିକ୍ରି କରୁଥିଲା ମୋ ବାପା ଚାଷ କରୁଥିଲା ଭାବିଛୁ ତୁ ଆମେ ନେହୁରୁ ପରିବାର ସେ ନିଜେ ପିନ୍ଧୁଛୁ 23 ଲକ୍ଷ 27 ଲକ୍ଷ ମୋ ବୋପା ଲୋ ଶଳା ବୋପା ଆଜା କାଳେ ଆଳୁ ଚାଷ ନଥିଲା ପରିଚି ଖାଇଯା ବେଳା ପଡ଼ିଛି।